ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସ୍କୁଲରୁ ଫେରିଲା ବେଳେ ଦିଦିଙ୍କ ଘର ଆଡ଼େ ଟିକେ ଯାଇଥିଲି, କିନ୍ତୁ ତାଙ୍କ ଘରକୁ ମୁଁ ଯେତେବେଳେ ବି ଯାଏ, ତାଙ୍କ ବାଡ଼ିରେ ନ ବୁଲିଲେ ମୋତେ ଜମା ବି ଭଲ ଲାଗେନି। ତ ଦେଖନ୍ତୁ ସାଙ୍ଗମାନେ, ତାଙ୍କ ବାଡ଼ି କେତେ ସୁନ୍ଦର ହେଇଛି, କେତେ କେତେ ଗଛ ଲାଗିଛି ଆଉ କ'ଣ କ'ଣ ଗଛ ଲାଗୁଛି ଆପଣ ଭିଡ଼ିଓ ଦେଖିକି ଜାଣିପାରୁଛନ୍ତି। ଆଉ ଏଇ ଗଛର ନାଁ ଆପଣମାନେ ନିଜେ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଗଛର ନାଁ କ'ଣ। ଆଉ ତାପରେ ଗଲି ତାଙ୍କ ଲେମ୍ବୁ ଗଛ ଆଡ଼େ। ଭାଇ, ଲେମ୍ବୁକୁ ଦେଖିକି ମାନେ ମୁଁ ପୁରା ଅବାକ୍। ଏତେ ସୁନ୍ଦର ଲେମ୍ବୁ ହେଇଛି, ତାକୁ ନ ତୋଳିକି ଆଉ ମନ ରହିଲାନି। ମାନେ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ହେଇଛି। ଆଉ ମାନେ ଧରୁ ଧରୁ ପାଚିକି ପୁରା ଇଏ ହେଇଯାଇଛି, ସେ ଧରୁ ଧରୁ ପଡ଼ିଯାଉଛି ତଳେ। ତ ଦେଖନ୍ତୁ ଆପଣମାନେ, କେତେ ସାରା ଲେମ୍ବୁ ହେଇଛି। ଆକୁ ଦେଖିଲେ କିଏ ବା ନ ତୋଳିବ? ସେ ନ ତୋଳିକି ଜମା ବି ରହିପାରିବନି। କେତେ ବଡ଼ ବଡ଼ ତ ହେଇଛି। ମୁଁ ବି ତୋଳିବାରେ ଲାଗି ପଡ଼ିଲି। ଆସନ୍ତୁ, କେତେ ବଡ଼ ବଡ଼ ହେଇଛି। ଆରେ ବାପରେ! ଆସିଲେ। ଦିଦି ମୋତେ ଏଠି ତୋଳିବାରେ ଟିକେ ହେଲ୍ପ କରୁଛନ୍ତି ଆଉ ଆମେ ଦୁହେଁ ମିଶିକି ଲେମ୍ବୁ ତୋଳିବାରେ ଲାଗି ପଡ଼ିଛୁ। ଫାଇନାଲି ଦେଖନ୍ତୁ, କେତେ ସାରା ଲେମ୍ବୁ ଆମେ ତୋଳି ଦେଇଛୁ। କିନ୍ତୁ ଏତେ ଲେମ୍ବୁ କରିବି କ'ଣ? ଲୋଭରେ ସିନା ତୋଳିଦେଲି। ହଉ, ନେକ୍ସଟ ଭିଡ଼ିଓ ଦେଖେଇ ମୁଁ ଏ ଲେମ୍ବୁ କ'ଣ କଲି।